ଅଧାନେ ଅଟକିଲା ବ୍ରିଜ୍ କାମ। ଗାତ ଖୋଲି ଦେଇକିନା ଠିକାଦାର ଛୁ ପାଇନେ ପଡ଼ିଲା ସରକାରୀ ଟଙ୍କା। ଠିକାଦାର ଆର୍ ଯନ୍ତ୍ରୀଙ୍କର ମିଳିଭଗତ ଥି ବଳି ପଡ଼ୁଛନ୍ ଲୋକମାନେ। ଇଟା ହେଉଛେ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଉପଖଣ୍ଡର ସମ୍ବଲପୁର ଜିଲ୍ଲା ଚାରମାଲକେ ଯୋଡ଼ୁଥିବା ରାସ୍ତା। 2020 ମସିହାନୁ ଏ ରାସ୍ତା କାମ ଚାଲିଥିବାର ବେଲ୍କେ ଡିସେମ୍ବର ମାସ 2020 ନେ କାମ ସରବାର ଥିଲା। 25 କିଲୋମିଟର ରାସ୍ତାର ଘୁଙ୍ଗିନାଲା ଉପରେ ପ୍ରାୟ 26 କୋଟି ଟଙ୍କା ବ୍ୟୟ ଅଟକଲ୍ଥି ବନା ହେବାକେ ଥିବାର ଏ ବ୍ରିଜ୍ କାମ ଲାଗି ଗାତ ଖୋଳି ଦେଇକି ଠିକା ସଂସ୍ଥା ଫେରାର ମାରିଥିବାର ଅଭିଯୋଗ ହେଇଛେ। ଟିକେ ବର୍ଷା ହେଲେ ଏ ନାଲା ଉପରେ ପ୍ରାୟ 4 ଫୁଟର ପାଣି ଚାଲିଥିସି। ଆଗ୍କେ ବର୍ଷା ଦିନ ଆଉଥିବା ଲାଗି ଅଞ୍ଚଳର ଲୋକମାନେ ବହୁତ ଅସୁବିଧାର ସାମ୍ନା କରିବେ କହିବାର ସଙ୍ଗେ ଜଲ୍ଦି ବ୍ରିଜ୍ କାମ ସାରବାକେ ଦାବି କରିଛନ୍। ତ୍ୟାପାରି ପାଖରେ ଥିବା ଘୁଙ୍ଗି ଯୋର ପୋଲ ନିର୍ମାଣ କାମ ଚାଲିଥିଲା, ଆଉ କାମ ଆରମ୍ଭ ହଉନ୍ ହଉନ୍ କାମଟା ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ଠିକା ସଂସ୍ଥା ପଳେଇ ଯାଇଛି। ତ ନିହାତି ଭାବରେ ଆମେ ଯେତେବେଳେ ଜାଣବାର ଲାଗି ବିଭାଗୀୟ ଅଧିକାରୀଙ୍କୁ ପଚାରିଲୁ, ସେମାନେ ସଠିକ୍ ଉତ୍ତର ନାହିଁ କିଛି କହିବାକି। ଆଉ ଏଇ ରାସ୍ତା ଉପରେ ପାଖାପାଖି ବ୍ରେଡ଼ାଖୋଲ ଆଉ ବୀର ମହାଜପୁର ବ୍ଲକର ପ୍ରାୟ 100ରୁ ଅଧିକା ଗାଁ ଲୋକମାନେ ନିର୍ଭର କରୁଛନ୍। ସମ୍ବଲପୁର ବୁର୍ଲା ଯିବାର ଲାଗି ବି ରାସ୍ତା ଉପରେ ଯାଉଛନ୍। ଯିବା ଆଇବାଟା ତ ବହୁତ ଅସୁବିଧା ହେବା, ଏଇଟା କାହିଁକି ସେମାନେ ବିଏମ୍ପୁରରୁ ସମ୍ବଲପୁରକେ ଗୋଟେ ଗୋଟେନ ରାସ୍ତା ଅଛେ, ଯେନ୍ଟାକି ଆମର ଏଇନେ ଶହଶହ ଲୋକ ଏବେ ଯାଆସ କରୁଛନ୍। ଆର୍ ଏଇଟା ପ୍ରଶାସନକେ କହିବା କହିଲେ ବି ତାର କିଛି ତାର ପ୍ରତିକ୍ରିୟା ନାଇଁ ମିଳିବାକେ। ଆର୍ ଏଇଟା ଜଲ୍ଦି ତାର ଏଇଟା କଲେ ଟିକେ ଭଲ ହେତା, ଆମେ ଯଦି ଲୋକ ଯାଆସ କରିପାରୁ ମେଡ଼ିକାଲ ଫେଡ଼ିକାଲ ସବୁ ସୁବିଧା ହେଇପାରତା। ଖାଲି ସେତିକି ନାଇଁ, ସେ ଠିକା ସଂସ୍ଥା ଆଡ଼ୁ ଖୋଲାଯାଇଥିବାର ଗାତ ଗୋଟେ ରୟତି ପ୍ଲଟ୍ ନେ ଖୋଳାଯାଇଛି ବୋଲି ଅଭିଯୋଗ ହେଇଛି। ଜମି ମାଲିକଙ୍କର ଅଜାଣତ ନେ ଗାତ ଖୋଳାଯାଇଥିବାର ବେଲ୍କେ ଜମି ମାଲିକ ବି କାମ ବନ୍ଦ କରବାକେ କହିଛନ୍। ଏବେକା ଚାଷ ସମୟ ହେଇଥିବାର ଲାଗି ତାଙ୍କୁ କ୍ଷତିପୂରଣ ଦିଆଯାଉ ବୋଲି ଦାବି କରିଛନ୍। ସିଆଡ଼େ ଘଟଣା ବାବଦ ନେ ପଚରାବାର ନୁ କ୍ୟାମେରା ଆଗେ ମୁଁ ନେଇ ଖୁଲବାର ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ। ଏଇଟା ଯେନ୍ ରାସ୍ତା କାମ ଚାଲିଛି, ଯେନ୍ କଣ୍ଟ୍ରାକ୍ଟର ନେଇଛନ୍ କିମ୍ବା ପିଡବ୍ଲ୍ୟୁଡି ଅଫିସର ମାନଙ୍କର କାମ ଖିଆଲି ମନୋଭାବ, ସେଟା ଆସି ଖୋଳିକିରି ପୁରା ଗୋଟେ ଏକର କଭର କରିଦେଇଛନ୍, କିନ୍ତୁ ଆମର ନଲେଜରେ ବି ସେଟା ନାହିଁ, ଆମକୁ କମସେ କମ୍ କହିବି ନାହିଁ। ଆଚ୍ଛା, ସରକାରୀ ନିୟମ ତ ଅଛି, ଜମି ଅଧିଗ୍ରହଣ ହେଲା ପରେ ସରକାର ଯେକୌଣସି ଡେଭଲପମେଣ୍ଟ କାମ ହେଇପାରବା। ଆମେ ସେଠିକାର ଅଧିବାସୀ ଯଦି ରାସ୍ତା ଯିବା ପାଇଁ ଆମର ଚାହୁଁଛନ୍ତି, ବହୁତ ଦିନରେ ପଡ଼ିକି ରହିଥିଲା, ବ୍ରିଜ୍ କଣ୍ଟ୍ରାକ୍ଟର କରିଦେଲା, ସେ ଲୋକ କଥା ଗ୍ରିଭାନ୍ସ ସେ ଚିଠି ଲେଖି ମୋତେ ଦେଇନି କି ଆଜି ଆଜ୍ଞା ମୁଁ ପଇସା ପାଇନି, ମୋ ଜମିରେ କରିଦେଲି, ମୋ ପାଖକୁ କିଛି ଆସିନି ଏପର୍ଯ୍ୟନ୍ତ। ଅଧାନେ ଅଟକିଛେ ବ୍ରିଜ୍ କାମ, ଗାତ ଖୋଲି ଦେଇକିନା ଠିକାଦାର ଫେରାର ମାରିଛନ୍। ଠିକାଦାର ଆର୍ ଯନ୍ତ୍ରୀଙ୍କର ମିଳିଭଗତି ବଳି ପଡ଼ୁଛନ୍ ଲୋକମାନେ। ସିଆଡ଼େ ପ୍ରଶ୍ନ ଉଠୁଛେ, ସରକାରୀ ଜମି ବାହାରେ କାଇଁ ଯିଏ କାମ କରୁଛନ୍ ଠିକା ସଂସ୍ଥା। ସୁବର୍ଣ୍ଣପୁର ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସାଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ।